ଡିସେମ୍ବର ମାସ 17 ତାରିଖ କୋମ୍ନାରେ ଘଟିଥିଲା ଏକ ହୃଦୟ ବିଦାରକ ଦୁର୍ଘଟଣା। ସାମ୍ନା ପଟୁ ଟ୍ରକ୍ ଧକ୍କା ଦେବାରୁ ରିଦ୍ଧିର ଅଜା ଆଈ ଗଜେନ୍ଦ୍ର ଦଣ୍ଡସେନା ଏବଂ ସୁଦେଶନା ଦଣ୍ଡସେନାଙ୍କ ଜୀବନ ଘଟଣାସ୍ଥଳରେ ହିଁ ଚାଲି ଯାଇଥିଲା। ଆଉ ରିଦ୍ଧିଙ୍କ ମା ଦୁର୍ଲଭୀ ରାୟପୁର ସ୍ଥିତ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ଭଗବାନଙ୍କ ଦୟାରୁ ବର୍ତ୍ତି ଯାଇଥିଲା ଏହି କୁନି ଝିଅ। ଆଈ କୋଳରେ ଦମକଳ ବାହିନୀଙ୍କ ଦେଢ଼ ଘଣ୍ଟା ଚେଷ୍ଟା ପରେ ମୁର୍ମୁଷ ଅବସ୍ଥାରେ ଉଦ୍ଧାର ହୋଇଥିଲା ଝିଅଟି। ତାର ଅବସ୍ଥା ଏବେ ଗମ୍ଭୀର, ତାର ଚିକିତ୍ସା ପାଇଁ ଦରକାର ପଡ଼ୁଛି 10 ଲକ୍ଷ ଟଙ୍କା। ଭାଗ୍ୟର ବିଡ଼ମ୍ବନା ବି ଦେଖନ୍ତୁ, କୁନି ଝିଅଟିର ମା ମୃତ୍ୟୁବରଣ କରିଥିବା ବେଳେ ଝିଅଟିର ଚିକିତ୍ସା ପାଇଁ ଡାକ୍ତର ପରାମର୍ଶକ୍ରମେ କୋଏମ୍ବାତୁରରେ ନେବା ପାଇଁ ସ୍ଥିର କରାଯାଇଛି, କିନ୍ତୁ ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆସିବ ତାହାକୁ ନେଇ ଏବେ ବଡ଼ ଚିନ୍ତା। ଯେନ୍ଟାକି ଡକ୍ଟର କହୁଛନ୍ 10 ଲକ୍ଷ ଟଙ୍କା ଖର୍ଚ୍ଚା ହେବା, ତ ଆମର ଏବେ ହେତେ ସକ୍ଷମ ନେଇ ନା। ତ ଆପଣମାନଙ୍କେ ବିନୀତ ଅନୁରୋଧ କରାଯାଉଛି କି କରୁଛୁ କି ଯେ କିଛି କିଛି ସହଯୋଗ କରିବେ, ଯେନ୍ଟାକି ଆପଣଙ୍କର ଛୋଟିଆ ଗୋଟେ ସାହାଯ୍ୟରେ ଗୋଟେ ଝିଅର ଜୀବନ ରକ୍ଷା ହୋଇଯିବା। ତ ଆପଣମାନଙ୍କେ ଚ୍ୟାନେଲ ମାଧ୍ୟମରେ ଆମେ ସହଯୋଗ ମାଗୁଛୁ, ଆଉ ଟିକେ ସାହାଯ୍ୟ କର। ଆସିଲା ବେଳେ ଆକ୍ସିଡେଣ୍ଟ ହୋଇଗଲେ କୁମନା ପାଖେ ପଠେଇଗନେ, ମୋର ଝିଅ ନିନୁ ଉମାରେ ଅଛି ରାୟପୁର, ଆରୁ ନିନୁ ମୋର ନାତେନର ନିନୁ 10 ଲକ୍ଷ ଟଙ୍କା ସରକାର ଇ ଡକ୍ଟର ନିନୁ ଖର୍ଚ୍ଚା ହେବା ବୋଲିକରି କହୁଛନ୍, ସେଇଟା ସହଯୋଗ ଦିଅ ତମେ ନୂଆ ଜୀବନ ସେ ପଉ। ବର୍ତ୍ତମାନ କୁନି ଝିଅ ରିଦ୍ଧିଙ୍କୁ ନିଜ ମାମୁଁ ଦୀପକ ଚିକିତ୍ସା କରାଉଥିବା ବେଳେ ବର୍ତ୍ତମାନ ଅର୍ଥ ସାଜିଛି ବାଧକ। ଏତେ ଟଙ୍କା କେଉଁଠୁ ଆସିବ ଏନେଇ ଚିନ୍ତାରେ ମାମୁଁ ଦୀପକ ଦଣ୍ଡସେନା। କୁନି ଝିଅ ରିଦ୍ଧିର ଚିକିତ୍ସା ସହାୟତା ପାଇଁ ସୋସିଆଲ ମିଡିଆରେ ଏବେ ସହାୟତା ମାଗିଛନ୍ତି ଦୀପକ। ଗଲା 17 ତାରିଖ ଗୁରୁବାର ଦିନ ମୋର ମା ବାପା ମୋର ବଡ଼ ଭଉଣୀ ଆଉ ମୋର ଭାଞ୍ଜି ଭୁଙ୍ଗମୁଣ୍ଡାରୁ ଫେରୁଥିବା ସମୟରେ କୋମନା ପାଖେ ଗୋଟେ ଆକ୍ସିଡେଣ୍ଟ ହୋଇଥିଲା, ଯେନ୍ଲେକି ମୋର ମା ବାପା ସ୍ପଟ୍ ଡେଥ୍ ହୋଇଥିଲେ। ମୋର ଭାଣ୍ଡିଜିର ଗୋଟେ ମେଜର୍ ଅପରେସନ୍ କରବାର ଅଛି, ଯେନ୍ଟାକି ଡକ୍ଟର କହିଛନ୍ ପାଖାପାଖି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବା, ଆଉ ସେତେ ଏବେ 10 ଲକ୍ଷ ଟଙ୍କା ମାନେ ଏକାଠି କରବାର ମୁଇଁ ସକ୍ଷମ ନେଇ ନା। ଆପଣମାନଙ୍କୁ ଅନୁରୋଧ କରୁଛେ କି ଆପଣମାନଙ୍କ କିଛି କିଛି ସହଯୋଗ, ଆଜି ମୋର ଗୋଟେ ଭାଣିଜୀକୁ ନୂଆ ଜୀବନ ଦେବା, ତ ଆପଣମାନଙ୍କ ଅନୁରୋଧ ମୋତେ ଟିକେ ସହଯୋଗ କରନ୍ ଆଉ ମୋ ଭାଣିଜୀକୁ ରକ୍ଷା କର। 6-7 ବର୍ଷର ଭାଣିଜି ଯେ ଯାର ନାଁ ରିଦ୍ଧି, ସେ ବର୍ତ୍ତମାନ ତାର ଗୋଟେ ମେଜର୍ ଅପରେସନ୍ ଲାଗ୍ବା, ଆଉ ସେଥିଲାଗି ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବା ବୋଲୁଛନ୍ ଡକ୍ଟର। ତ ସେଥିପାଇଁ ବର୍ତ୍ତମାନ ଏତିକି ସକ୍ଷମ ନେଇ ନା ଯେ ସାଙ୍ଗେ ସାଙ୍ଗେ 10 ଲକ୍ଷ ଟଙ୍କା ଦେଇପାର୍ମା। ସେଥିଲାଗି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଯାହାର ମାଧ୍ୟମରେ ଆପଣମାନେ ଡୋନେଟ୍ କରିପାରିବେ, ସେଥିଲାଗି ମୁଇଁ ଏ ପ୍ରଶାସନକୁ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। କେହି ସହୃଦୟ ବ୍ୟକ୍ତିମାନଙ୍କୁ ଏହି କୁନି ଝିଅର ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ପରିବାର। ସାହାଯ୍ୟ ପାଇଁ ଆପଣ ଝିଅର ମାମୁଁ ଦୀପକ କୁମାର ଦଣ୍ଡସେନାଙ୍କ ଆକାଉଣ୍ଟରେ ସିଧାସଳଖ ସାହାଯ୍ୟ ରାଶି ପଠାଇ ପାରିବେ। ଆକାଉଣ୍ଟ ନମ୍ବର 6435020100147 IFC କୋଡ୍ UBIN 056-4354 ୟୁନିୟନ ବ୍ୟାଙ୍କ। ଆପଣମାନେ ଗୁଗୁଲ ପେ ଏବଂ ଫୋନ୍ ପେ ମାଧ୍ୟମରେ ମଧ୍ୟ 9178356062 ନମ୍ବରରେ ସହାୟତା କରିପାରିବେ। ଆପଣଙ୍କ ଛୋଟିଆ ସାହାଯ୍ୟ ହୁଏତ ଗୋଟିଏ ଜୀବନ ବଞ୍ଚାଇଦେବ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।